ଉତ୍କଳରେ 12 ମାସରେ 13 ପର୍ବ। ଇଏ ହେଉଛି ଆମ ଆଧ୍ୟାତ୍ମିକତା ଭାବନାର ଗୋଟିଏ ପରିପ୍ରକାଶ। 12 ମାସ ଭିତରେ ଏବଂ ପ୍ରତ୍ୟେକ ମାସରେ ପ୍ରତ୍ୟେକ ଦିନକୁ ଭଗବାନଙ୍କ ପାଖରେ ସମର୍ପି ଦିଆଯାଇଥାଏ। ଏଇଥିପାଇଁ ଏ ସଂସାରର ସ୍ରଷ୍ଟା, ଯିଏ ସୃଷ୍ଟି ରଚନା କରିଛନ୍ତି, ତାଙ୍କୁ ମନେ ପକେଇବା ଆମର ହେଉଛି ପ୍ରଥମ ଆଉ ପ୍ରଧାନ ଲକ୍ଷ୍ୟ। ଯିଏ ଆମକୁ ପୃଥିବୀକୁ ପଠେଇଛନ୍ତି, ତାଙ୍କ ପ୍ରତି ସମ୍ବେଦନ ଏବଂ ତାଙ୍କ ପ୍ରତି ଅନୁରକ୍ତ ଏବଂ ତାଙ୍କର ଜୟକାର କରିବା। ଯେତେବେଳେ ଆମେ ଜୟ ଜଗନ୍ନାଥ କହୁଛେ, କ'ଣ କହୁଛେ ଆମେ? ଏ ଜଗତର ଠାକୁର, ତୁମେ ହିଁ ସ୍ରଷ୍ଟା, ତୁମେ ହିଁ ସୃଷ୍ଟି, ତୁମେ ହିଁ ସଂସାରର ରକ୍ଷକ। ତୁମ ପାଖରେ ମୁଁ ମୋର ମନ, ପ୍ରାଣ, ଶରୀରକୁ ସମର୍ପି ଦଉଛି ଏବଂ ତୁମର ଜୟ ହେଉ। ଇଏ ହେଉଛି ସେଇ ଭାବ, ଆବେଗ ପ୍ରଭୁ ଜଗତର ନାଥଙ୍କ ପାଖରେ। ସେ ଜଗତର ଠାକୁର, ଯିଏ ଆମ ପାଖରେ, ଆମ ମାଟିରେ ପଦାର୍ପଣ କରିଛନ୍ତି। ସେଇଥିପାଇଁ ଆମେ ତାଙ୍କର ଜୟଗାନ କରୁଛେ। ପ୍ରଭୁ ନିରାକାର ପରମ ବ୍ରହ୍ମ ପୁରୁଷୋତ୍ତମ ଜଗନ୍ନାଥ। ସେଇ ଜଗନ୍ନାଥ ମାଟିର ସଂସ୍କୃତିକୁ, ପରମ୍ପରାକୁ, କଳା, ସାହିତ୍ୟକୁ, ଆମ ଭିତରେ ଥିବା ପ୍ରତିଭାକୁ ପରିପ୍ରକାଶ କରିବା ପାଇଁ ଏ ଉତ୍ସବ, ମହୋତ୍ସବ ଏବଂ ମନର ଆନନ୍ଦ ଅବସ୍ଥାକୁ ଫେରିବାକୁ। ମଣିଷ ହେଲା ସଚିଦାନନ୍ଦ, ସଚିତ ଆନନ୍ଦ। ଇଏ ମଣିଷ ଭିତରେ ଯୋଉ ଜୀବନ ରହିଛି, ଯୋଉ ଐଶ୍ୱରୀୟ ଶକ୍ତି ରହିଛି ଆମ ଭିତରେ, ଶରୀର ଭିତରେ ଯୋଉ ଶକ୍ତି, ଯୋଉ ପ୍ରକାଶ, ଯୋଉ ଚୈତନ୍ୟ, ସିଏ ହିଁ ହେଉଛି ସଚିଦାନନ୍ଦ। ଜୀବନର ଅନ୍ୟ ନାମ ହେଲା ଖୁସିରେ ବଞ୍ଚିବା, ଆନନ୍ଦରେ ବଞ୍ଚିବା ଏବଂ ଏ ପ୍ରକୃତିର ସେବା କରିବା। ଇଏ ହେଉଛି ଜୀବନର ଲକ୍ଷ୍ୟ। ସେଇଥିପାଇଁ ଆମେ ଆସିଛେ ପୃଥିବୀ ପୃଷ୍ଠକୁ। ସେଇଥିପାଇଁ ହେଇଛି ଏ ମହୋତ୍ସବ, ଉତ୍ସବ, ଆମେ ଆନନ୍ଦରେ ବିଭୋର ହବା ପାଇଁ। ଏ ମାୟାର ସଂସାରରେ ଅଜ୍ଞାନତା, ମାନ୍ୟତା ଏବଂ ବେହୋସି ଆମକୁ ବେଳେ ବେଳେ ମାୟାର ପଛରେ ଘଉଡ଼ାଇ ଦିଏ। ଯେଭଳି ରାମଚନ୍ଦ୍ରଙ୍କର ଧର୍ମ ପତ୍ନୀ ସୀତା ଦେବୀ ମାୟା ମୃଗ ପଛରେ ପଡ଼ି ଯୋଉ ଅବସ୍ଥା ଘଟିଲା, ସେ ଅବସ୍ଥା ଭିତରୁ